ଫାଇନାନ୍ସ କମ୍ପାନୀର ଧମକ, ଟଙ୍କା ନଦେଲେ ସୁଧ ଦିଅ। ଗରିବ ଦିନମଜୁରିଆଙ୍କୁ ହନ୍ତସନ୍ତ କରି ଟଙ୍କା ମାଗିବାରେ ଲାଗିଛନ୍ତି ସାପ୍ତାହିକ ଓ ମାସିକ ଫାଇନାନ୍ସ କମ୍ପାନୀ। ଟଙ୍କା ନଦେଲେ ସୁଧ ଦେବାକୁ ପଡ଼ିବ ବୋଲି ଧମକ ମଧ୍ୟ ଦେଉଛନ୍ତି। ଦେଖନ୍ତୁ ଏହି ରିପୋର୍ଟ। ସାର୍, ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଲକଡାଉନ ଥିଲା, ତ ଦୁଇ ଦିନ ତଳେ ସଟଡାଉନ ହେଇଛି। ହେଲେ ଏ ଯେଉଁ ଗ୍ରୁପ ବାଲି ମା ମାନେ ପଇସା ଆଣିବେ କୋଉଠୁ? ଆମର କମ୍ପାନୀର ନିୟମ ନିସେମା ହେଲା, ଆମର ସରକାର ନିୟମ ସେଟା, ତମେ ସରକାର ସେଟା କହିପାର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପୌରପାଳିକା ୱାର୍ଡ ନମ୍ବର 2 ଗତିଗୁଡ଼ା ତେପଗୁଡ଼ା ଠାରେ ମାସିକ ଓ ସାପ୍ତାହିକ ଗ୍ରୁପ ବା ମହିଳା ଗ୍ରୁପ ଯଥା ଏସ୍କେଏସ୍, ସୂର୍ଯ୍ୟ ଗ୍ରୁପ, ଭାରତ ଗ୍ରୁପ, ସେର୍ ଗ୍ରୁପ, ଗ୍ରାମଶକ୍ତି ଗ୍ରୁପ ଓ ଏସ୍କେଏସ୍ ଗ୍ରୁପ, ଏହି ସବୁ ଗ୍ରୁପ ପ୍ରାଇଭେଟ ଏଜେନ୍ସି ଜବରଦସ୍ତ ଋଣ ପଇସା ଆଦାୟ କରୁଛନ୍ତି। ଲକଡାଉନ 3 ମାସ ହେବ ଚାଲିଛି ଆଉ ବର୍ତ୍ତମାନ ସମସ୍ତେ ଆର୍ଥିକ ସଙ୍କଟ ସମ୍ମୁଖୀନ ହେଉଛନ୍ତି। ଏଭଳି ପରିସ୍ଥିତିରେ ଋଣ ସୁଝିବା ସେମାନଙ୍କ ପାଇଁ କଷ୍ଟ। କରୋନା ମହାମାରୀ ସମୟରେ ଗ୍ରୁପ ବାଲି ମା ମାନେ କାମରେ ଯିବେ କୁଆଡେ, ରୋଜଗାର କରି ଆଣିବେ କେମିତି ଏବଂ ଗ୍ରୁପ ବାନ୍ଧିବେ କେମିତି, ଏଥିପ୍ରତି ଦୃଷ୍ଟି ଦେଲେ ସରକାର ଆମେ ଉପକୃତ ହୋଇଥାନ୍ତୁ ବୋଲି କହିଛନ୍ତି ଫାଇନାନ୍ସ ଗ୍ରୁପ ଗୁଡ଼ିକରୁ ଲୋନ୍ ନେଇଥିବା ମା ମାନେ। ହେଲେ ମଧ୍ୟ କିଛି ସମୟ ଦେଲେ ଆମେ ଗ୍ରୁପ ପଇସା ବାନ୍ଧିଦେବୁ କହିଛନ୍ତି। ତଥାପି ଫାଇନାନ୍ସ ଗ୍ରୁପ ବାଲା ମାନେ ଜବରଦସ୍ତ ପଇସା ବାନ୍ଧ କହି ସରକାରଙ୍କ ସାମାଜିକ ଦୂରତ୍ୱକୁ ବେଖାତିର କରି ମହିଳାମାନଙ୍କୁ ଏକତ୍ରିତ କରିଛନ୍ତି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱବିଜୟୀ, ନ୍ୟୁଜ ଓଡ଼ିଶା।